ସୁପ୍ରଭାତ ପିଲାମାନେ, ଆଜି ମୁଁ ତୁମକୁ ସାମାଜିକ ବହିର ପ୍ରଥମ ଭାଗ ଆମେ ଓ ଆମ ପରିବେଶ ବହିର ପ୍ରଥମ ଭାଗ ସାଧାରଣ ଦୁର୍ଘଟଣା ଭାଗ ଏକଟା ତୁମକୁ ବୁଝେଇ ଦେଇଥିଲି, ବୁଝିପାରିଲ? କ'ଣ କଲେ ଆମର ଦୁର୍ଘଟଣା, କେଉଁ କେଉଁ ଅସାବଧାନତା ଅବଲମ୍ବନ କଲେ ଆମ ଦୁର୍ଘଟଣା ଘଟିଥାଏ, ସେସବୁ ବିଷୟରେ ମୁଁ ବୁଝେଇ ଦେଇଥିଲି। ଆଜି ତୁମକୁ ଭାଗ ଦୁଇ ମୁଁ ତୁମକୁ ବୁଝେଇବି ଓ ବିଷୟଟାକୁ ତୁମକୁ ଶେଷ କରିବି, କିଛି କ୍ୱେଶ୍ଚିନ୍ ଆନ୍ସର ତୁମକୁ ଦେବି। ଦେଖ ପିଲାମାନେ, ଆମେ କ'ଣ କଲେ ଆମର ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ, କ'ଣ କ'ଣ କଲେ ଆମେ ସାବଧାନତା ଅବଲମ୍ବନ କଲେ ଦୁର୍ଘଟଣା ସମ୍ମୁଖୀନ ହେବା ନାହିଁ, କ'ଣ କ'ଣ? ଛୁରୀ ପନିକି ପରି ଧାରୁଆ ଅସ୍ତ୍ରରେ ଆମେ କଟାକଟି କଲାବେଳେ ଅନ୍ୟମନସ୍କ ହେବ ନାହିଁ, ମୁଁ ଏଗୁଡ଼ା ସବୁ ତୁମକୁ ବୁଝେଇଲି, ତଥାପି ଶୁଣ। ଚୁଲି ଠାରୁ ଦୂରରେ ବସିବା, ବୁଝିପାର, ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା ନାହିଁ, କାହିଁକି ନା ଲୁଗା କାନିରେ ରୋଷେଇ ଜିନିଷ ଧରିଲା ବେଳେ ସିଆଡ଼େ ହେଉଛି ନିଆଁ ଲାଗିଯାଇଥିବ, ଗ୍ୟାସରୁ ବା ଚୁଲିରୁ ନିଆଁ ଲାଗିଯାଇଥିବ, ତେଣୁ ନିଜ କାନିରେ ଧରିବା ନାହିଁ, କପଡ଼ା ଆଣିକରି ରୋଷେଇ ଜିନିଷକୁ ଧରିବା। କୁରାଣୀରେ କାଠ ହାଣିଲା ବେଳେ, ଫାଉଡ଼ାରେ ମାଟି ହାଣିଲା ବେଳେ, ଖୋଳିଲା ବେଳେ ସାବଧାନତା ହେବା, କାହିଁକି ନା ଗୋଡ଼ରେ ଚୋଟ ବସିଯିବ। ଆମେ ଯଦି ବାଗେଇକି ନ ଆଣିବା, ହାତରେ ହେଉ ଗୋଡ଼ରେ ହେଉ, ଆମର ନିଶ୍ଚିତ କ'ଣ ହେବ, କୁରାଣୀର ଚୋଟ ବସିଯିବ। ତାପରେ ପିଲାମାନେ, ସିଲେଇ ମେସିନ୍ ଅନ୍ୟାନ୍ୟ କଳରେ କାମ କଲାବେଳେ ସାବଧାନତା ସହ କଳ ଚଳାଇବା, ଯେପରି ଶରୀର ଅଙ୍ଗ ମେସିନ୍ ଭିତରକୁ ନ ବସିବ। ସିଲେଇ ମେସିନ୍ ଦେଖିଛ, ଆମେ ଏମିତି ଲୁଗା ଦେଉଛୁ, ସିଲେଇ କରି କରି ଗଲାବେଳେ ଆମ ହାତଟା ମଧ୍ୟ ସିଲେଇ ଭିତରେ ପଶିଯିବ, ସେହିଭଳି ମେସିନ୍ରେ କାମ କଲାବେଳେ ମଧ୍ୟ ଆମ ସାବଧାନତା ସହକାରେ କାମ କରିବା, ନହେଲେ ଆମେ କ'ଣ କରିବା, ଅସାବଧାନତା ହେଲେ ଅନ୍ୟମନସ୍କ ହେଲେ ଆମର ଦୁର୍ଘଟଣା ଘଟିବ। ବିଦ୍ୟୁତ ସାରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାକୁ ଦୂରେଇ ରଖିବ ଓ ତା ହାତରେ ବିଦ୍ୟୁତ ଜିନିଷ ବ୍ୟବହାର କରିବ ନାହିଁ, ଗୋଟେ କାଠ ଜିନିଷ ଉପରେ ଠିଆ ହେବ, ହାତରେ ଗ୍ଲୋଭ୍ ପିନ୍ଧିବ, ବୁଝିପାରିଲ? ତାପରେ ବିଦ୍ୟୁତ ଜିନିଷ ବ୍ୟବହାର କରିବ। ମେନ୍ ସୁଇଚ୍ ବନ୍ଦ କରି ବିଦ୍ୟୁତ କାମ ସାରଞ୍ଜାମ ମରାମତି କରିବ, ମେନ୍ ସୁଇଚ୍ ବନ୍ଦ କରିଦେଲେ କ'ଣ କରିବ, ଲାଇନ୍ ଆସିବ ନାହିଁ, ତେଣୁ ତୁମେ ହେଉଛି ବିଦ୍ୟୁତ କାମ କରିପାରିବ। ତାପରେ ଦେଖ, ରାସ୍ତାରେ ନିୟମ ମାନି ଟ୍ରାଫିକ ନିୟମ ମାନି ଯାତାୟତ କରିବ, ଟ୍ରାଫିକ ଜାଣିଛ ସହରର ହେଉଛି ଛକମାନଙ୍କରେ ହେଉଛି ଟ୍ରାଫିକ ପୋଲିସ, ଧଳା ସାର୍ଟ ନୀଳ ରଙ୍ଗର ପ୍ୟାଣ୍ଟ ଏବଂ ଟୋପି, ଧଳା ଟୋପି ପିନ୍ଧିକିରି ଠିଆ ହୋଇଥାନ୍ତି, କାହିଁ ଠିଆ ହୋଇଥାନ୍ତି ଓ କାହିଁ ଠିଆ ହୋଇଥାନ୍ତି ନା ଆମର ଯେଉଁ ଯାଉଛୁ ଆମର ଦୁର୍ଘଟଣା ଘଟିବା, କାଳେ ଦୁର୍ଘଟଣା ଘଟିବ, ଦୁର୍ଘଟଣା ନ ଘଟିବା ପାଇଁ ସେମାନେ ଆମକୁ କେଉଁ ଗାଡ଼ି କେଉଁ ପଟକୁ ଯିବ ହାତ ଦେଖେଇ ବତେଇ ଦିଅନ୍ତି, ବୁଝିପାରିଲ? ତେଣୁକରି ଆମେ ଟ୍ରାଫିକ ନିୟମ ମାନିବା, ଟ୍ରାଫିକ ଷ୍ଟପ୍ କହିଲେ ଆମେ ରହିବା, ତା ଦେହରେ ମଧ୍ୟ ଟ୍ରାଫିକର ବତୀ ଅଛି, କେଉଁ ବତୀ, ଗୋଟେ ହେଉଛି ନାଲି ବତୀ, ଗୋଟେ ସବୁଜ ବତୀ, ଗୋଟେ ହଳଦିଆ ବତୀ, ତିନିଟା ବତୀ ଅଛି, ତିନିଟା ବତୀର ନିୟମ ଆଣିକରି ଆମେ ଯିବା ସାଙ୍ଗରେ। କ'ଣ ଅଛି ନା ନାଲି ବତୀ ଜଳିଲେ ଗାଡ଼ି ରହିବ ହେଲା, ହେଉଛି କମଳା ବତୀ ଜଳିଲେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ ଓ ସବୁଜ ବତୀ ଜଳିଲେ ତୁମେ ଯିବା ସୁବିଧାରେ ଯିବା ଆସିବା କରିବ ହେଲା। ତେଣୁକରି ଟ୍ରାଫିକ ନିୟମ ନା, ଆମେ ଯଦି ନାଲି ବତୀ ଜଳିଛି ଆମେ ଯଦି ଯିବା, ଆମର ଅନ୍ୟ ଗାଡ଼ି ସିଆଡ଼ୁ ଆସୁଥିବ, ଆମେ ଦୁର୍ଘଟଣା ଘଟିବ, ତେଣୁକରି ଆମେ ଟ୍ରାଫିକ ନିୟମ ମାନି ଯାତାୟତ କରିବା। ଆଉ କ'ଣ କରିବା, ରାସ୍ତା ଉପରେ ଆମେ ଖେଳିବା ନାହିଁ, ରାସ୍ତା ଉପରେ ଖେଳିଲେ କ'ଣ ହେବ, ଗାଡ଼ି ଆସୁଥିବ, ତୁମେ ଯଦି ଖେଳିବ ତୁମେ ବଲ୍ଟା ହେଉ ଯେଉଁଟା ଖେଳୁଥିବ, ଫୁଟବଲ କି ବଲ୍ ଯାହା ଖେଳୁଥିବ, ତାକୁ ଗୋଡ଼େଇ ଗୋଡ଼େଇ ଗଲାବେଳେ ଅଲଗା ଗାଡ଼ି ଆସୁଥିବ, ତେବେ ତା ଦେହରେ କ'ଣ ହେବ ନା ଧକ୍କା ହେବ, ଫଳରେ ଦୁର୍ଘଟଣା ଘଟିବ, ମୁଣ୍ଡ ଫାଟିବ, ବୁଝିପାରିଲ? ଏହିଭଳି ଅନେକ ଦୁର୍ଘଟଣା ଘଟିବ। ଆଉ କ'ଣ କରିବ, ନିଆଁ ସହ ଖେଳିବା ନାହିଁ, ନିଆଁ ସହ ଖେଳିବା କାରଣ ସାଧାରଣ ପିଲାମାନେ ତୁମେ ଜାଣିଛ କେଉଁଠୁ ଗୋଟେ ନିଆଁ ଲଗାଇବ, ତା ଦେହରେ ତୁମେ ସବୁ ବାଡ଼ିରେ ବାଡ଼େଇକିରି ତୁମେ ସବୁ ପିଲାମାନେ ଦେଖିଛି ମୁଁ କେତେ ପିଲା ଏମିତି କରିକି ଖେଳନ୍ତି, ସେ ଫଳରେ କ'ଣ ହେବ, ନିଆଁ ଛିଟିକିରି ତୁମ ଦେହରେ ପଡ଼ିବ ଆଉ ତୁମେ କ'ଣ ହେବ ନା ପୋଡ଼ିଯିବ, ଦେହ ମୁଣ୍ଡ ଯେଉଁଠାରେ ପଡ଼ିବ ପଡ଼ିଯିବ ନା ନାହିଁ, ତେଣୁ ନିଆଁ ସହ ଖେଳିବ ନାହିଁ। ଆଉ କ'ଣ କରିବ, ଛାତର ଧାରରେ ଛିଡ଼ା ହେବା ନାହିଁ, ଛାତର ଧାରରେ ଛିଡ଼ା ହେଲେ କ'ଣ ହେବ, ତୁମେ କେତେବେଳେ ଅନ୍ୟମନସ୍କ ହେଉଥିବ,
ସେମିତି ପଛୁଆ ପଛୁଆ ପଳେଇଥିବ ତେବେ ଛାତ ଉପରୁ ପଡ଼ିଯିବ ନା ନାହିଁ, ତେଣୁ ଛାତର ଧାରରେ ଡାଲରେ ମୋଟେ ଧାରରେ ଠିଆ ହେବ ନାହିଁ। ବାଣକୁ ଦୂରେ ରଖି ଫୁଟାଇବ, ବାଣକୁ ଯଦି ପାଖରେ ରଖିବ ହାତ ପଡ଼ିଯିବ, ଦେହ ପଡ଼ିଯିବ, ଏମିତି ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିବ। ତେଣୁ ବାଣକୁ ଦୂରରେ ରଖି ଫୁଟାଇଲେ ଆମର ଦୁର୍ଘଟଣା ଘଟିବ ନାହିଁ। କ'ଣ କ'ଣ କଲେ ଆମେ ସାବଧାନତା ଅବଲମ୍ବନ କଲେ ଆମର ଦୁର୍ଘଟଣା ଘଟିବ ନାହିଁ, ବୁଝିପାରିଲା ପରେ? ରେଳ ଗାଡ଼ି ଆସୁଥିଲେ ଲେବୁଲ କ୍ରସିଂ କରିବା, ଲେବୁଲ କ୍ରସିଂ ଅତିକ୍ରମ କରିବା ପାଇଁ କରିବା ନାହିଁ, କାହିଁକି ହେଉଛି ରେଳ ଗାଡ଼ି ଯଦି ଆସୁଥିବ ଲେବୁଲ କ୍ରସିଂ ଫାଟକ ବନ୍ଦ ଥିବ, ଦେଖିବ ପିଲାମାନେ କେତେ ମାନିଆ ପିଲାମାନେ ହେଉଛି କ'ଣ କହିବେ ନା ଗଡ଼ିକିରି ପଳେଇବେ, ବୁଝିପାରିଲ? ତେଣୁକରି ଗଡ଼ିକିରି ପଳେଇବେ, ଫଳରେ ଟ୍ରେନ ନାଇଁ, ଟ୍ରେନ ଆସୁଥିବ ଦୁର୍ଘଟଣା ଘଟିବ। ତେଣୁ ଫାଟକ ବନ୍ଦ ଥିଲେ ତୁମେ ଅପେକ୍ଷା କରିବ, ଅନ୍ୟ ଗାଡ଼ି ଫାଟକ ବନ୍ଦ ଥିଲେ ଗୋଟେ ରେଳଗାଡ଼ି ଆସୁଛି ଜାଣିଥିବ, ରେଳଗାଡ଼ି ଆସିଲେ ଫାଟକ ବନ୍ଦ ହେବ, ତେଣୁ ତୁମେ ରେଳଗାଡ଼ି ଆସୁଥିଲେ ମୋତେ ଗଳିକିରି ଯିବା ଆସିବା କରିବ ନାହିଁ, ଯଦି କରିବ ତେବେ ଦୁର୍ଘଟଣା ଘଟିବ। ତା ପିଲାମାନେ ଦୁର୍ଘଟଣା ଘଟିଲେ ଆମେ କ'ଣ କ'ଣ କରିବା, ପ୍ରାଥମିକ ଚିକିତ୍ସା କରିବା, ପ୍ରାଥମିକ ଚିକିତ୍ସା କାହାକୁ କହନ୍ତି? ପିଲାମାନେ ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ ଧର ଗୋଟେ ମୁଣ୍ଡ ଫାଟିଗଲା, ଏମିତି କ'ଣ ରକ୍ତ ବହୁଥିବ ତେବେ ନେଇକି ଡାକ୍ତରଖାନା ଯିବ? ତାର ଗୋଟେ ଘରେ କ'ଣ ବ୍ୟବସ୍ଥା କରିବ ନା? ଆଉ ପଟି ବାନ୍ଧିବ, କ୍ଷତ ସ୍ଥାନରେ ପଟି ବାନ୍ଧିବ, ତାପରେ ଡାକ୍ତରଖାନାକୁ ନେଇକି ଯିବ ନା? ଆଉ ସେଇଭଳିଆ ଦୁର୍ଘଟଣା ଘଟିଥିବା ଅବସ୍ଥାରେ କ'ଣ ଆମେ ପ୍ରାଥମିକ ଚିକିତ୍ସା କରିବା ଓ କେତେକ ସାଧାରଣ ଚିକିତ୍ସା କରିବାକୁ ଆମକୁ ପଡ଼ିଥାଏ, ବୁଝିପାରିଲ? ଯାହାଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ, ଏପରିକି ଚିକିତ୍ସାକୁ କ'ଣ କହନ୍ତି, ପ୍ରାଥମିକ ଚିକିତ୍ସା କୁହାଯାଏ, ଯେଉଁଟା ଆମେ ଘରେ ଚିକିତ୍ସା କରିଥାଉ। ହାତ କଟିଗଲେ ରକ୍ତ ବନ୍ଦ ହେବା ପାଇଁ କିଛି ବ୍ୟବସ୍ଥା କରିକି ତାପରେ ଆମେ ଡାକ୍ତରଖାନା ନେବା ହେଲା। ଧର ଗୋଟେ ନିଆଁ ଲାଗିଯାଇଛି, ଆମେ ମୋଟା ଅଖା ମୋଟା କମ୍ବଳ ହେଲା, ବୁଝିପାରିଲ, ଏହିପରି ମୋଟା ଜିନିଷରେ ତାକୁ ଘୋଡ଼େଇ ତା ଦେହରୁ ନିଆଁ ହେଉଛି କ'ଣ କରିବ ଲିଭେଇ ଦେଇ ତାପରେ ଡାକ୍ତରଖାନା ତା ନିଆଁ ଦୌଡ଼ୁଥିବ ଆମେ ତାକୁ ଡାକ୍ତରଖାନା ନେଉଛୁ କି? ଏଗୁଡ଼ାକ ସବୁ ଆମେ ଯେଉଁ ପ୍ରାଥମିକ ଚିକିତ୍ସା କହିଥାଉ, ବୁଝିପାରିଲ? ତାପରେ ପିଲାମାନେ ଦୁର୍ଘଟଣା ବର୍ଣ୍ଣନା ଓ କି କି ପ୍ରାଥମିକ ପଦକ୍ଷେପ ନେବ, ମୁଁ ଏଇଟା କହିଥିଲି, ତୁମକୁ ଯୋଡ଼େ ଉଦାହରଣ ଦେଇଥିଲି, ଆହୁରି ଆମକୁ ଉଦାହରଣ ଦେବା କ'ଣ କ'ଣ କରିବା। ପିଲାମାନେ କାନ୍ଥରେ କଣ୍ଟା ବାଡ଼େଇବା, କଣ୍ଟା ବାଡ଼େଇଲା ବେଳେ ସମୟରେ କ'ଣ ହୁଏ, ହାତୁଡ଼ିରେ ପାହାର ହାତରେ ବାଜି ଚମଡ଼ା ହେଉଛି କ'ଣ ହୁଏ ନା ତଳେ ରକ୍ତ ଜମାଟ ବାନ୍ଧିଛି, କ'ଣ କରିବ ପ୍ରାଥମିକ ଚିକିତ୍ସା ନା କ୍ଷତ ସ୍ଥାନରେ ବରଫ ଓ ଥଣ୍ଡା ପାଣି ଦିଆଯିବ ହେଲା। ଯେଉଁ ଆମେ କଣ୍ଟା ବାଡ଼େଇଛି ରକ୍ତ ଜମାଟ ବାନ୍ଧିଦେବ ସେ ସ୍ଥାନରେ ବରଫ ଓ ଥଣ୍ଡା ପାଣି ଆମେ ଲଗାଇବା, ଏକୁ ସବୁ ପ୍ରାଥମିକ ଚିକିତ୍ସା କହନ୍ତି, ବୁଝିପାରିଲ? ଗରମ ପାଣି, ଗରମ ପେଜ, ଗରମ ତେଲ ହେଉଛି ଦେହରେ ପୋଡ଼ି ଯାଉଥିଲେ କ'ଣ କରିବ, ଏଥିପାଇଁ ପ୍ରଥମେ ପୋଡ଼ା ଜାଗାକୁ ପାଣିରେ ବୁଡ଼ାଇବାକୁ ହେବ, ଯେଉଁଠି ପୋଡ଼ି ଯାଇଥିବ ତାକୁ ପାଣିରେ ବୁଡ଼ାଇବ, ତାପରେ କ'ଣ କରିବ, ଏହା ପରେ ପୋଡ଼ି ପୋଡ଼ା ଯାଇଥିବା କୌଣସି ସ୍ଥାନକୁ ହେଉଛି ଲଗାଇବାକୁ ପଡ଼ିବ, କ'ଣ କରିବ ଏବଂ ତାକୁ ପେଷ୍ଟ, ସାଧାରଣତଃ ଆମେ କ'ଣ କରୁ ନା ପୋଡ଼ି ଯାଇଥିଲେ ଟିକେ ପେଷ୍ଟ ଲଗାଇଦେଉ ନା ନାହିଁ ହେଲା, ବୁଝିପାରିଲ? ଆଳୁ ଛେଚିକିରି କେତେ ଜଣ ଲଗାଇ ଦିଅନ୍ତି ପୋଡ଼ି ଯାଇଥିଲେ, ଏମିତି ଆମେ ସାଧାରଣ ଆମେ ଘରରେ ଯେଉଁ ଚିକିତ୍ସା କରୁ। ତାପରେ ଦେଖ ହେଉଛି ପରିବା କାଟୁ କାଟୁ ହାତ କଟିଗଲେ କ'ଣ କରିବ, ଯଦି ପରିବା କାଟୁ କାଟୁ ହାତ କଟିଥିବ ଏଥିପାଇଁ ପ୍ରଥମେ କ୍ଷତ ସ୍ଥାନକୁ ସଫା କରିବା ନା ନାହିଁ, ତାପରେ ତୁଳାରେ ପୋଛିକିରି ସେଥିରେ ଔଷଧ ଲଗାଇ ବ୍ୟାଣ୍ଡେଜ୍ ବାନ୍ଧିଦେବା ଆବଶ୍ୟକ। ଧର କଟିଯାଇଛି କ୍ଷତ ସ୍ଥାନଟାକୁ ପରିଷ୍କାର କରି ଧୋଇଦେବ, ତାପରେ ଆମେ କ'ଣ କରିବା ହେଉଛି ଔଷଧ ବା ଆମେ ସାଧାରଣତଃ ହେଉଛି ଯେଉଁ ଘରେ ମେଡ଼ିସିନ ଲଗାଉଛୁ ହେଉଛି ୟୁଏସ୍ପିନ୍ ପାଉଡ଼ର ନା ନାହିଁ, ସେଇ ପାଉଡ଼ରକୁ ଆମେ କ୍ଷତ ସ୍ଥାନରେ ଲଗାଇ ତାକୁ କ'ଣ କରିବା ବ୍ୟାଣ୍ଡେଜ୍ ବାନ୍ଧିବା ହେଲା, ବୁଝିପାରିଲ? ତାପରେ ପେନସିଲରେ ବ୍ଲେଡ଼ରେ କଟି କାଟିବା ପରେ ହାତ କଟିଗଲେ ଆମେ କ'ଣ କରିବା, ପ୍ରଥମେ କ୍ଷତ ସ୍ଥାନକୁ ସଫା କରିବା ଏବଂ ସାହାଯ୍ୟରେ ପୋଛି ଔଷଧ ଲଗାଇ ବ୍ୟାଣ୍ଡେଜ୍ ବାନ୍ଧିବା। ଆମେ ସେଇଭଳିଆ ମଧ୍ୟ ପନିକିରେ କାଟିଲା ବେଳେ ଯାହା କରିବା, ହାତ କଟିଗଲେ ଆମେ ସେଇ ଏକା ପ୍ରକାର ବ୍ୟବସ୍ଥା କରିବା। ଗଛରୁ ପଡ଼ି ଯଦି ଗୋଡ଼ ମକଚି ହୋଇଯାଇଥିବ କ'ଣ କରିବା,
एथिपाई आमे कौन करिबा मकचे जा स्थान को बरफ रे घसी दबा हला बरफ रे घसी यदि या परे मध्य कोनोसी फल न मिले ताले आमे निकटस्थ डाक्तरखाना को लेगिरी पिला माने ता परे कौन हो देखो केऊ केऊ जगा रे की दुर्घटना घटे एवं दुर्घटना को एड़ा पाई आमे केऊ प्रकार सावधानता अवलंबन करिबा हौची ता लेखो आमे को कोनी कौन दुर्घटना घटे केऊ को स्थान रे की दुर्घटना घटे देखो आमे रोसेई परे रोसेई करचे हला हौची आंगुली कटि जाइबो लुगा रे निया लागि जाई परबो गरम पानी पेज एवं हौची तेल द्वारा मध्ये आमे पोड़ी जाई पाई रोसई घर कम कलाबले पनिकी मछ कि पर लुगा कानी हूँ नि गरम पेज मैं भात गाड़ू गरम पेज पड़ज कि आम कौन गोटे छाणुचे तेल छिटिक पड़ी पड़ जाए आम कौन करवा मैंने कही तुमको अन्नमनस्क नहीं ठीक सावधानता अवलम्बन करवा आम अन्नमनस्क होगा पर काटा बेले पनीर को देखी काटा कारण आम हाथ काले कटिजी आउतापुर कौन पिंडा लुगार बदल पिंडा लुगार कौन करवा हाँ धरवा ना आम खंडे कपड़ा आने आम कौन करवा हाँ धरवा फल लगे ना आम पेज गाड़ा बेले सावधानत पेज गाड़ा और तेल छाणला बेले आम सावधानत तेल छाण तापर देख विद्युत छांद व्यवहार कला बेल तुमको सब कही कौन कर करेन्ट बा विद्युत लगे आघात हो तेणु तुम कौन कर विद्युत व्यवहार कला बेले कौन कर उदा हाथ पाद कि लुगा को या द्वारा दूर से रख माने पाद चपल पिंधि काठ उपर ठिया हाब बुझिपाल हाथ में ग्लोव पिंधर बेज सुइज अफ कर छातरे गुड़ी उड़ाला समय कौन कर छातर तल को खसी पड़ी हूँ गोड़ भांगी जापे कहीं कहल तुम तर छाता नंडा अच्छी तुम गुड़ी उड़े उड़े बुड़ी की चाह चाह तुम कौन कर पछुआ पछुआ जाई जाई तुम कौन कर छातर गली तेणु तुम कौन कर खुला पड़िया गुड़ उड़ेब कौड़ी उड़ेब खोला पड़िया उड़ेब छात उपर के गुड़ उड़ेब नापर रास्ता पार समय रास्ता पार समय कौन कर तुम्हें ट्राफिक नियम मान ट्राफिक कौन को चाहूँगी से नाली पति चलने गाड़ी रहा बुझे सबू ट्राफिक संकेत देले तुम्हें जा गाड़ी जावास कर आउ गाड़ी मुंडे हेलमेट पिंधि मोबाइल फोन में कथबार्ता होना बुझिपाल अन्नमनस्क हो रास्त जावास करना इत्यादि है बाण फुटा तुम कही बाण फुटा दूर रखी बाणी फुटेब एवं जहाँ फल दुर्घटना घटव ना है बुझिपाल पाने सबुज बती जलिले रास्ता पार हेब ठीक भूल कौन कर यहाँ कौन ना सब ठीक सबुज बती चलिए रास्ता पार होपर ततला जिन सब खाली हाथ में उठाइबा यहाँ भूल हाथ पड़ज ना ना यहाँ भूल बुझिपाल रास्त सैकेल जावा दल बांधि भूल कारण रास्तार बाम पटे जीव एवं दल बांधि जीव ना गाड़ी जावास करने को असुविधा हे फल तुम गाड़ी धक्का होइजिबो मुंड फाटी खंडिया कपड़ा होना ना ना रास्त दल बांधि ना रास्त खेल ना हूँ रास्ता मझीरे चल देख तापर पे देख शिवि लगी तेल लगी हूँ चट्टाण जावास करा ना भूल कहीं ना चट्टाण तेल लगी शिवि लगी चट्टाण आम जावास कले आमर कौन असुविधा हाँ ना गोड़ खस फल खंडिया खबरा हाँ मुंड फाट इत्यादि इत्यादि से खेल नियम मानि खेल ठीक आम जब खेल नियम मानि खेल आम खेल शृंखलित भाव हम जदि आम खेल नियम मानवा विशृंखलित हम पाटितुंड हम खेल शेष को बंद हो ना नहीं देख
ଓଦା ହାତରେ ବିଧୁ ସାରନାମ ସୁଇଚି ନଚଣ୍ଡା। ଓଦା ହାତରେ ଠିକ ନା ନାହିଁ? ଆମ ଓଦା ହାତରେ ବିଧୁ ସାରନାମ ସୁଇଚି ଚିପିବା କି? କାହିଁକି ଆମକୁ ସର୍ଟ ମାରିବ? ଆମକୁ ସର୍ଟ ମାରିବନି? ଆମେ ଯଦି ଓଦା ହାତରେ ଧରିବା, ତମକୁ ଏତେ ବୁଝେଇକି ବିଧୁ ସାରନାମ କେମିତି ବ୍ୟବହାର କରିବ ସବୁ ବୁଝେଇଛି। ତେଣୁ ଓଦା ହାତରେ ଧରିଲେ ଆମକୁ କ'ଣ ହବ ନା ସର୍ଟ ମାରିବ। ତେଣୁ ଆମେ ଓଦା ହାତରେ ବିଧୁ ସାରନାମ ବ୍ୟବହାର କରିବା ନାହିଁ। ପିଲାମାନେ କ'ଣ ହେଉଛି ଅସାବଧାନତା ହେଲେ କ'ଣ କ'ଣ ହେବ? ଅସାବଧାନତା ହେଲେ କ'ଣ ହେବ ନା, କଇଁଚିରେ କାଗଜ ଫୁଲ କାଟିଲା ବେଳେ ହାତ ହେଉଛି କଟିଯିବ ନା ନାହିଁ? ହାତ କଟିଯିବ ନା ନାହିଁ? ତାପରେ ସେ କଇଁଚି ହେଉଛି ହିଟରରେ ରୋଷେଇ କଲାବେଳେ କ'ଣ ହେବ ନା, ବିଦ୍ୟୁତ ହେଉଛି ଆଘାତ ଲାଗିଯାଇପାରେ, ମାନେ ସକ୍ ମାରିବ ଯେଉଁଟା କହୁଛି ବିଦ୍ୟୁତ ଆଘାତ ଲାଗିଯାଇପାରେ। ତାପରେ ସେ କ'ଣ କହିଛି, ରାସ୍ତାରେ ଚାଲିଲା ବେଳେ ହେଉଛି କ'ଣ ଲାଗିବ, କ'ଣ ହେବ ନା, ଯାନବାହନ ସହ ଅସାବଧାନତା ହେଲେ କ'ଣ କ'ଣ ଘଟିବ, ହେଉଛି ଗାଡ଼ି ସହ ଧକ୍କା ହେଇଯିବ। ତମେ କେଉଁ ଗାଡ଼ି ଆସୁଛି ତମେ ଦେଖିପାରିବନି, ତମେ କ'ଣ ଗୋଟେ ଭାବି ଭାବି ଯାଉଥିବ, ଅନ୍ୟ ମନସ୍କ ହେଇ ଯାଉଥିବ, ସିଆଡ଼ୁ ଗାଡ଼ି ଆସି ତମକୁ ତୁମେ ନିଜେ ଗାଡ଼ି ଦେହରେ ଧକ୍କା ହେଇଯିବ। ଗାଡ଼ି ପିଟିବ କ'ଣ, ତମେ ତ ଅନ୍ୟ ମନସ୍କ ହେଉଛ, ଗାଡ଼ି ନେଇ ନେଇ ଯାଉଥିବ, ତମକୁ ଗାଡ଼ି ଧକ୍କା ହେବ ଆଉ କ'ଣ ହେଲା। ହେଉଛି ପନିକିରେ କାଟିଲା ବେଳେ ତମକୁ ସବୁ ବୁଝେଇଛି ହାତ କଟିଯିବ, ବୁଝିଲା, ବାଣ ଫୁଟା ହେଲା ବେଳେ ଦୂରରୁ କି ବାଣ ଫୁଟିବ, ନହେଲେ ଲୁଗା ପଡ଼ିଯିବ, ତମ ଦେହ ମୁଣ୍ଡ ଜଳିଯିବ ହେଲା। ତାପରେ ବସ୍ରେ ମୁଣ୍ଡ ହାତ ବାହାରକୁ ରଖିଲେ କ'ଣ ହେବ ନା, ଅଲଗା ଅନ୍ୟ ଆଡ଼ୁ ବସ୍ ଆସୁଥିବ, ତମେ ମୁଣ୍ଡ ହାତ ବାହାରକୁ ଯେତେବେଳେ ରଖିଥିବ ତମ ମୁଣ୍ଡ ହାତ କଟିଯିବ ନା ନାହିଁ? ବସ୍ ଗୋଟେ ବସ୍ରେ ମୁଣ୍ଡ ହାତ ତମେ ବାହାରକୁ ରଖିଥିବ, ଅନ୍ୟ ବସ୍ ସିଆଡ଼ୁ ଆସିକରି ଗଲାବେଳେ ତମ ମୁଣ୍ଡ ହାତ କଟିଯିବ। ତାପରେ ପିଲାମାନେ ହେଉଛି ବେଲୁନ୍ ବ୍ଲେଡ଼ର ପେନ୍ସିଲ୍ରେ କାଟିଲା ବେଳେ ତମ ଆଙ୍ଗୁଠି କଟିଯିବ ନା ନାହିଁ? ଛୁଞ୍ଚି ସୂତାରେ ସିଲେଇ କଲାବେଳେ ହାତ କ'ଣ ହେବ, ଫୋଳି ହେବ ଓ ରକ୍ତ ବାହାରିବ। ତେଣୁ ପିଲାମାନେ ମୋର କହିବାର, ତମେ ସାବଧାନତ ସହ ଅବଲମ୍ବନ କରି ହେଉଛି କାମ କଲାବେଳେ ସାବଧାନତ ଅବଲମ୍ବନ କରିବ ଓ ଶୃଙ୍ଖଳିତ ଭାବରେ କାମ କରିବ, ଅନ୍ୟମନସ୍କ ହେବ ନାହିଁ। ଏଇ ବିଷୟଟି ଆମର ସେକେଣ୍ଡ ବିଷୟଟି, ତୁମର ଏ ଫାର୍ଷ୍ଟ ବିଷୟ ପ୍ରଥମ ବିଷୟର ଦ୍ୱିତୀୟ ଭାଗଟି ସରିଗଲା। ମୁଁ ତୁମକୁ ପାଞ୍ଚଟି କ୍ୱେଶ୍ଚିନ୍ ଦେବି, ତୁମେ ହେଉଛି ଘରେ ଅଭ୍ୟାସ କରିବ। ଦୁର୍ଘଟଣା କହିଲେ କ'ଣ ବୁଝ? ଦୁର୍ଘଟଣା ଏ ପାଞ୍ଚଟି କ୍ୱେଶ୍ଚିନ୍ ତୁମେ ଘରେ ଅଭ୍ୟାସ କରିବ। ଦୁର୍ଘଟଣା କହିଲେ କ'ଣ ବୁଝ? ତମକୁ ବୁଝେଇଛି ପିଲାମାନେ କ'ଣ କହିଲେ, ଦୁର୍ଘଟଣା କହିଲେ କ'ଣ ବୁଝ ହେଲା। ତମକୁ କହିଛି ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ ତାହାକୁ ଆମେ ଦୁର୍ଘଟଣା ବୋଲି କହିଥାଉ। ତାପରେ ଦ୍ୱିତୀୟ କ୍ୱେଶ୍ଚିନ୍, ଦୁର୍ଘଟଣା କାହିଁ ଘଟିଥାଏ, କି କି ସାବଧାନତା ଅବଲମ୍ବନ କଲେ ଆମେ ନିତିଦିନିଆ ଦୁର୍ଘଟଣାରୁ ରକ୍ଷା ପାଇପାରିବା। ଦୁଇ ନମ୍ବର କ୍ୱେଶ୍ଚିନ୍, ଦୁର୍ଘଟଣା କାହିଁକି ଘଟିଥାଏ, ପିଲାମାନେ ଦୁର୍ଘଟଣା କାହିଁ ଘଟିଥାଏ ଓ କି କି ସାବଧାନତା ଅବଲମ୍ବନ କଲେ ଆମେ ଦୁର୍ଘଟଣାରୁ ରକ୍ଷା ପାଇପାରିବା। ଅନେକ ଦୁର୍ଘଟଣା ଘଟିଥାଏ ହେଲା। ଛାତର ଧାରରେ ଛିଡ଼ା ହେବା ନାହିଁ, ବୁଝିପାରିଲ? ଆ
ଆଉ କ'ଣ କରିବା ନାହିଁ, ହେଉଛି ରାସ୍ତାର ନିୟମ ମାନି ଯାତାୟତ କରିବା। ମୁଁ ତ ବୁଝେଇଛି ଏ କ୍ୱେଶ୍ଚିନ୍ର ଉତ୍ତର ହେଲା, ରାସ୍ତାର ଚୁଲିଠାରୁ ଦୂରରେ ରହିବା ଓ ନିଜ ଲୁଗାକାନିରେ ରୋଷେଇ ଜିନିଷ ଧରିବା ନାହିଁ ଓ ବାଣକୁ ଦୂରେ ରଖି ଫୁଟାଇବା, ଏମିତି ଅନେକ ଦୁର୍ଘଟଣା କ'ଣ କ'ଣ କଲେ ଆମେ ଦୁର୍ଘଟଣା, ରାସ୍ତାରେ ଗଲାବେଳେ ହେଲମେଟ ପିନ୍ଧିବା, ମୋବାଇଲ ଫୋନରେ କଥା ହେବା ନାହିଁ ଇତ୍ୟାଦି ହେଲା। ତିନି ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ତିନି ନମ୍ବର କ୍ୱେଶ୍ଚିନ୍ ହେଉଛି ଦୁର୍ଘଟଣା ଘଟିବା ପରେ କି କି ପଦକ୍ଷେପ ହେଉଛି ନେବା ଆବଶ୍ୟକ। ଦୁର୍ଘଟଣା ଘଟିବା ପରେ କି କି ପଦକ୍ଷେପ ନେବା ଆବଶ୍ୟକ। ପିଲାମାନେ ଦୁର୍ଘଟଣା ଘଟିବା ପରେ ଫଣ୍ଟିଆ ହୋଇଥିବା ସ୍ଥାନକୁ ରକ୍ତ ବାହାରୁଥିବା ତାକୁ କନାରେ ଆମେ ବାନ୍ଧି ରକ୍ତ ବୋହିବା ପାଇଁ ବନ୍ଦ କରିବା ପାଇଁ ଆମେ କ'ଣ କରିବା, ଚେଷ୍ଟା କରିବା କପଡ଼ା ବାନ୍ଧିଦେବା, ରକ୍ତ ଯେମିତି ବନ୍ଦ ହୋଇଯିବ ତାପରେ ଆମେ ଡାକ୍ତରଖାନାକୁ ନେବା। ତାପରେ ହାଡ଼ ଭାଙ୍ଗି ଯାଇଥିଲେ ଭଙ୍ଗା ହେଉଛି ହାଡ଼କୁ ଆମେ କ'ଣ କରିବା, କାଠ ପଟା ଦେଇ ବାନ୍ଧି ହଲଚଲ ନକରି ଡାକ୍ତର ପାଖକୁ ପଠାଇ ଦେବା। ଯେଉଁଠି ହାଡ଼ ଧର ଭାଙ୍ଗି ଯାଇଛି ଆମେ ତାକୁ କାଠ ପଟା ଦେବା, ବାନ୍ଧିଦେବା ଓ ହଲଚଲ କରିବା ନାହିଁ, ଡାକ୍ତର ପାଖକୁ ନେଇକି ଯିବା। ଯଦି କୌଣସି କାରଣରୁ ଦେହ ପୋଡ଼ିଯାଇଥିବ, ପୋଡ଼ିଯାଇଥିବା ଅଂଶକୁ ଥଣ୍ଡା ପାଣିରେ ହେଉଛି ପୋଡ଼ା ଥଣ୍ଡା ପାଣିରେ ବୁଡ଼ାଇବା ହେଲା, ଓ କମିବା ପର୍ଯ୍ୟନ୍ତ ତାକୁ ପାଣିରେ ଥଣ୍ଡା ପାଣିରେ ବୁଡ଼େଇ ରଖିବା, ଓ ତାପରେ ମଧ୍ୟ ଆମର ପ୍ରାଥମିକ ଚିକିତ୍ସା ଆମେ କ'ଣ କରିବା ନା ତା ଦେହରେ ପେଷ୍ଟ ଲଗାଇବା ଇତ୍ୟାଦି ହେଲା। ଯଦି ପିନ୍ଧିଥିବା ବସ୍ତ୍ରରେ ନିଆଁ ଲାଗିଯିବା ତେବେ କ'ଣ କରିବା, ସାଙ୍ଗେ ସାଙ୍ଗେ କମ୍ବଳ ଘୋଡ଼ାଇ ଦେବା, ଏଇଟା ହେଉଛି ତିନି ନମ୍ବର ଉତ୍ତର। ତାପରେ କ'ଣ କରିବା, କମ୍ବଳ ଘୋଡ଼ାଇକିରି ତାକୁ ନିଆଁ ଲିଭିବା ପର୍ଯ୍ୟନ୍ତ, ମୁଁ ସବୁ ଆଲୋଚନା କରିଛି, ନିଆଁ ଲିଭିବା ପର୍ଯ୍ୟନ୍ତ ଆମେ ତାଙ୍କୁ ବ୍ୟବସ୍ଥା କରିବା, ନିଆଁ ଲିଭିବା ପରେ ଡାକ୍ତରଖାନା ନେଇକି ଯିବା। ପାଣିରେ ବୁଡ଼ି ଯାଇଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆମେ କ'ଣ କରିବା, ପାଣି ଯଦି ପିଇ ଯାଇଥିବ ତାକୁ କ'ଣ କରିବା, ଚିତ୍ କରି ଶୁଆଇ ତାର ପେଟକୁ ଚିପିଲେ ହେଲା, ତା ଏ ଯେଉଁ ପେଟକୁ ଚିପିଲେ ସେ ପାଣି ହେଉଛି କ'ଣ ହେବ, ଯେଉଁ ପେଟରେ ପାଣି ପିଇ ଯାଇଥିବ ସେ ପାଣି ବାହାରି ଆସିବ, ପେଟକୁ ଚିପିଲେ ପାଣି ସବୁ ବାହାରି ଆସିବ। ତିନି ନମ୍ବର କ୍ୱେଶ୍ଚିନ୍ର ଉତ୍ତର ପିଲାମାନେ ଦେଖିଲ, ବୁଝେଇଲି, ତାପରେ ଆସ ଚାରି ନମ୍ବର। ଲେବର କ୍ରସିଂ ହେଉଛି ପାରିହେବା ବେଳେ କି କି ସତର୍କତା ଅବଲମ୍ବନ କରିବ, ଲେବର କ୍ରସିଂ ପାରିହେବା ସମୟରେ ସତର୍କତା ଅବଲମ୍ବନ କରିବ।
प्राथमिक चिकित्सा कर प्राथमिक चिकित्सा करसुविधा है ये प्राथमिक चिकित्सा बाक्स कौन कौन थाए है कौन कौन थाए बुझ प्राथमिक चिकित्सा बाक्स कौन कौन थाए पे जान तुम्हें कईची चिमुटा तुला बैंडेज हूँ पना इत्यादि प्राथमिक चिकित्सा बाक्स औषध है इत्यादि सब प्राथमिक चिकित्सा बाक्स सहे मुझ तुमको पांचटी क्वेश्चन देली पांचटी क्वेश्चन घर अभ्यास कर कौन कर बुझे घरे थैंक यू।